ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା କନ୍ୟା ରାଶି ଉପରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ଧର୍ମ ଉପରେ ବିଶ୍ୱାସ ବଢ଼ିବ। ଘରେ ଧାର୍ମିକ ଅନୁଷ୍ଠାନ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ପିତା ଏବଂ ପିତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଏ ସପ୍ତାହରେ ଆପଣ ଭାଗ୍ୟବାନ ରହିବେ। ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣ ପରିଶ୍ରମ କରିବେ ସଫଳତା ଶୀଘ୍ର ମିଳିବ। ବିଭିନ୍ନ ଉପାୟର ଅର୍ଥ ଆଗମନର ମଧ୍ୟ ସୂଚନା ମିଳିବ। ଚାକିରିରେ ମଧ୍ୟମ ଧରଣର ସ୍ଥିତି ରହୁଛି। ଚାକିରିରେ ସ୍ଥାନାନ୍ତରିତ ହୋଇପାରନ୍ତି। ଗୁପ୍ତ ଶତ୍ରୁର ସମସ୍ୟା ଲକ୍ଷ୍ୟ କରିବେ। ବ୍ୟାପାରରେ କମ୍ ଅର୍ଥ ଲଗାଇ ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନରେ ଥିବା କିଛି ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ବଡ଼ମାନଙ୍କ ସହିତ ଖରାପ ସମ୍ପର୍କ ରହିବ। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ମଧ୍ୟ ରହିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ନିଜର ବଡ଼ ଇଚ୍ଛା ଏବଂ ନିଜର ଦୃଢ଼ ଇଚ୍ଛା ଏବଂ ଶକ୍ତି କଠିନ ପରିଶ୍ରମ ବଳରେ ବଡ଼ ଧରଣର ସଫଳତା ମିଳିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଆକସ୍ମିକ ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ବାହନ ଦୁର୍ଘଟଣାର ସାମ୍ନା କରିପାରନ୍ତି। ସନ୍ଧ୍ୟା ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବାର ମଧ୍ୟ ଯୋଗ ରହୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ମଧ୍ୟ ଚିନ୍ତିତ ରହିବେ ଆପଣ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିବାର ମଧ୍ୟ ଯୋଗ ରହୁଛି। ପ୍ରତିକାର କରନ୍ତୁ। ଏ ସପ୍ତାହରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ସଂଖ୍ୟା 7। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।